କି ଶାନ୍ତି! ମୋତେ ଲାଗୁଥିଲା ଏ ଶାଢ଼ୀ ଭିତରେ ମୁଁ ଆଜି ପୁରା ପଚିଯିବି। ଗରମକୁ ପୁଣି ଏ ଶାଢ଼ୀ। ଏ ବବଲୁ, ଏଠି ଶୁଣ, ଶୁଣ। ଆରେ ଶୁଣୁ, ଚକୋଲେଟ୍ ଦେବି ଖାଇବାକୁ, ଆସ ଏଠି। ଶୁଣୁ, ବଡ଼ ବୋଉକୁ ଯାଇକି କହିବୁ ଫ୍ରିଜ୍ରେ ମୋ ପାଇଁ ଥଣ୍ଡା ରଖିଥିଲା। ମୁଁ କହିଥିଲି ହେଲା, କହିବୁ ରିଙ୍କି ଦିଦି କହିଲା ଆଉ ତା ପାଇଁ ଥଣ୍ଡା ପଠା। ଆଉ ଯାହା ବି ଜଳଖିଆ, ସିଙ୍ଗଡ଼ା, ଆଳୁଚପ, ବରା ଯାହା ବଳିଥିବ ସବୁ ଯାକ ଧରିକି ଆସିବୁ, ହେଲା? ମୁଁ ଖାଇବି, ମୋ ମୁଣ୍ଡ ଥଣ୍ଡା ହେବ। ତାପରେ ଜିନିଷ ଜଲ୍ଦି ଯା, ଜଲ୍ଦି ଯା। ଏ ମାଉସୀ, ଶୁଣ, ଶୁଣୁ ନା ମ, ମୋର ସେ ଯେଉଁ ବଡ଼ ନଣନ୍ଦ ଯିଏ ହେବ, ଫୁଲ ଫୁଲ ଉଣ୍ଡି ପକେଇକି ଆସିଥିଲା। ହଁ, ମୋତେ କ'ଣ କହୁଛି କହିଲ? ଆଉ ତମର ଆଗରୁ କିଏ ବୟଫ୍ରେଣ୍ଡ ଥିଲେ? ମାନେ ମୁଁ ପକ୍କା ସିଓର ହେଇଗଲି ତାର 10ଟା ଖଣ୍ଡ ବୟଫ୍ରେଣ୍ଡ ଥିବେ, ହେଲା? ତୁମେ ଝିଅ ଦେଖିବାକୁ ଆସିଛ, ତୁମେ ଏଇଆ ପଚାରିବ, ତମର ଆଗରୁ କିଏ ବୟଫ୍ରେଣ୍ଡ ଥିଲେ? ଆରେ ଆଗେ ପୁରା ଠିକ୍ ହଉ ମ୍ୟାରେଜ୍, ତାପରେ କଥାବାର୍ତ୍ତା ହେଇଥିଲେ ମୁଁ ପଚାରିଥାନ୍ତା ସେଟା କଥା କି ପୁଅ ପଚାରିବ ମୋତେ? ତମେ ଆସିଛ ଦେଖିବା ପାଇଁ ଝିଅ ଫାର୍ଷ୍ଟ ଟାଇମ୍, ତମେ ଏଇ କଥା ମୋତେ ପଚାରୁଛ? 500 ଟଙ୍କା, 500 ଟଙ୍କା ଦେଇଛନ୍ତି ତାଙ୍କର। ମାନେ 30 ଜଣ ଲୋକ ଦେଖିବାକୁ ଆସିଥିଲେ, 500 ଟଙ୍କା ଦେଇଛନ୍ତି। ମାନେ ମୁଁ କିଛି ବୁଝିପାରୁନି। ମାନେ ଖାଇକି ଯାଇଥିବେ ବୋଧେ ଆମର 5000 ଟଙ୍କାରେ, 500 ଟଙ୍କା ସେ ଦେଇକି ଦେଇଛନ୍ତି। ଏ ବାପା, ତମେ କେମିତି କଞ୍ଜୁସିଆ ଘରେ ବାହାଘର କରାଉଛ, ମୋତେ ଟିକେ କହିଲ? 500 ଟଙ୍କା ଦେଇକି ଯାଇଛନ୍ତି ଜମାରୁ।